ନମସ୍କାର ଦର୍ଶକ ବନ୍ଧୁ, ଜୀବନର ନବଦିଗନ୍ତ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟଗୁଡ଼ିକରେ ଆମେ ଆଲୋଚନା କରିଆସୁଛେ ଜୀବନରେ ଦିବ୍ୟ ଗୁଣର ମହତ୍ତ୍ୱ ଉପରେ, ଏବଂ ଏହି ନବଦିଗନ୍ତ କାର୍ଯ୍ୟକ୍ରମରେ ଆମ ଜୀବନ ସରସ ସୁନ୍ଦର ହେଉ ସେଥିପାଇଁ ପ୍ରତି ଅଧ୍ୟାୟରେ ଆମେ ଗୋଟିଏ ଗୋଟିଏ ଗୁଣ ଉପରେ ଆଲୋଚନା କରୁଛେ। ଆଜି ମଧ୍ୟ ଏହି ଆଲୋଚନା ଚକ୍ରରେ ଆମ ସହିତ ଅଛନ୍ତି ଭଉଣୀ ଡକ୍ଟର ନିରୁପମା। ଆସନ୍ତୁ ସ୍ୱାଗତ କରିବା ଭଉଣୀଙ୍କୁ। ଓମ୍ ଶାନ୍ତି। ଭଉଣୀ, ପୂର୍ବବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରିଥିଲେ କ୍ଷମା ଗୁଣ ଉପରେ, ତାପରେ ଆମେ ଦୟା ଗୁଣ ଉପରେ, ଏଭଳି ଆଲୋଚନା ଚକ୍ର ଚାଲି ରହିଛି। ଏବଂ ଏଇ ଗୁଣକୁ ସଂଲଗ୍ନ ଆଉ କ'ଣ ଗୁଣ ଅଛି ଯାହାକି ଆମ ଜୀବନକୁ ଉଚ୍ଚମାନ ସମ୍ପନ୍ନ କରିପାରିବ, ତା ଉପରେ ଆଜି ଆଲୋଚନା କରନ୍ତୁ। ଓମ୍ ଶାନ୍ତି। ଜୀବନକୁ ଗୁଣ ସମ୍ପନ୍ନ କରି ଗଢ଼ି ତୋଳିବାରେ ସବୁ ଗୋଟି ଗୋଟି ଗୁଣର ତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି, ତା ଭିତରେ ଗୁଣା ଅଧିକେ ମହତ୍ତ୍ୱକାର ହେଇପାରେ ଅଳ୍ପ ବହୁତ। କିନ୍ତୁ ଆଜି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଗୁଣ ଉପରେ ଚର୍ଚ୍ଚା କରିବା, ତାହା ହେଉଛି ତ୍ୟାଗ। ଆମ ଜୀବନରେ ଜୀବନକୁ ଗୁଣ ସମ୍ପନ୍ନ କରିବାରେ ଏବଂ ସୁଖମୟ କରିବାରେ ଶାନ୍ତି ଆନନ୍ଦ ତୃପ୍ତି ଗୋଟେ ହେଉ, ସନ୍ତୁଷ୍ଟତା ଆସୁ, ସେଥିଲାଗି ତ୍ୟାଗର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ତ୍ୟାଗ କହିଲେ ସମସ୍ତଙ୍କୁ ଯାହା ପ୍ରାପ୍ତି ହେଉଛି, ସ୍ଥୂଳରେ ପ୍ରାପ୍ତି, ସୂକ୍ଷ୍ମରେ ପ୍ରାପ୍ତି, ଧନ ଜନ ଗୋପ ଲକ୍ଷ୍ମୀ ମାନ ସମ୍ମାନ, ସେଥିପାଇଁ ମୋର ବିଶେଷ ଅପେକ୍ଷା ନ ରହୁ, ଆକର୍ଷଣ ନ ରହୁ, ତ୍ୟାଗ ମନୋବୃତ୍ତି ରହୁ, ଯାହା ସଂସାରକୁ ଦରକାର, ଅନ୍ୟମାନଙ୍କୁ ଦରକାର, ସେଇଟା ମୋତେ ଏତେ ଦରକାର ନ ଆସୁ, ମୁଁ ତାକୁ ଏତେ ଦରକାର ଉପଲବ୍ଧି ନ କରେ। ଅତି ଆବଶ୍ୟକ ହେଇଥିଲେ ମଧ୍ୟ ପ୍ରକୃତରେ ଆବଶ୍ୟକ ବସ୍ତୁକୁ ହିଁ, ଆବଶ୍ୟକ ଘଟଣାକୁ ଯଦି ମୁଁ ତ୍ୟାଗ କରିପାରିଲି, ଛାଡ଼ି ଦେଇପାରିଲି ଅନ୍ୟମାନଙ୍କ ସୁଖ ସୁବିଧା ଆନନ୍ଦ ପାଇଁ, ତାହେଲେ ତାକୁ ତ୍ୟାଗରେ ଗଣାଯିବ। ଏହା ହେଉଛି ତା'ର ପରିଭାଷା। ଆଉ କ'ଣ ପରିଭାଷା ରହିଛି ତ୍ୟାଗର? ତ୍ୟାଗରେ ହିଁ ଭାଗ୍ୟ ନିହିତ ଅଛି କୁହାଯାଏ। ଆମେ ପ୍ରଥମେ ଭାବିଦେଉଛେ ମୋତେ କିଛି ଛାଡ଼ିଦେବାକୁ ପଡ଼ିବ, କିନ୍ତୁ ପ୍ରଚ୍ଛନ୍ନ ଭାବରେ ଏତେ ଯେ ଭାଗ୍ୟର ମାଳା ମୋତେ ପିନ୍ଧିବାକୁ ମିଳିବ, ତା ପାଇଁ ମୋର ବେଳେବେଳେ ବିଶ୍ୱାସ ରହୁନି। କିନ୍ତୁ ଅନୁଭବରୁ ଯଦି ଜଣେ ତ୍ୟାଗୀ, ଯିଏ ତ୍ୟାଗପୁତ ଜୀବନ ଯାହାଙ୍କର, ସିଏ ଯଦି ତାଙ୍କ ଜୀବନର ପୂର୍ବ ଘଟଣାବଳୀକୁ ଦେଖିବେ, ଜୀବନର ଅନୁଭୂତିକୁ ଦେଖିବେ, ତାହେଲେ ତାଙ୍କ ପ୍ରତ୍ୟେକ ତ୍ୟାଗ ପଛରେ ବହୁତ ବହୁତ ଭାଗ୍ୟ ସିଏ ପାଇଛନ୍ତି। ସ୍ନେହ ସମ୍ମାନ ଆଦର, ସମସ୍ତଙ୍କ ଠାରୁ ସନ୍ତୁଷ୍ଟତା ସିଏ ନିଶ୍ଚିତ ପାଇଛନ୍ତି। ତେଣୁ ତ୍ୟାଗର ମଧ୍ୟ ଅନ୍ୟତମ ଦିଗ ହେଉଛି ଭାଗ୍ୟପ୍ରାପ୍ତି। ଭଉଣୀ, ଆପଣ କହିଲେ ନିଜକୁ ଆବଶ୍ୟକ ହେଉଥିବା ଜିନିଷକୁ ମଧ୍ୟ ଅନ୍ୟମାନଙ୍କ ପାଇଁ ତ୍ୟାଗ କରିବା, ତାହେଲେ ଆମର ଜୀବନର ଯେଉଁ ଆବଶ୍ୟକତା ରହିଛି ତାକୁ ପୁଣି ଆମେ ପୂର୍ଣ୍ଣ କେମିତି କରିବା ଯଦି ଆମର ଆବଶ୍ୟକତାକୁ ଆମେ ତ୍ୟାଗ କରିବା? ମୁଁ ଯେତେ କମ୍ରେ, ଗୋଟେ କୁହାଯାଏ ଇକୋନୋମି ମିତବ୍ୟୟିତା, ଏବଂ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବିଦ୍ୟା ଅନୁସାରେ ଇକୋନୋମି ହୁଅ ଏବଂ ଏକ ନାମୀ ହୁଅ, ତୁମର ଦୃଷ୍ଟିକୋଣ ଯେହେତୁ ଗୁଣ ଆଧାରରେ ପର୍ଯ୍ୟବସିତ, ଆଧ୍ୟାତ୍ମିକତା ଉପରେ ପର୍ଯ୍ୟବସିତ, ସେଥିଲାଗି ତୁମକୁ ଯେତେ ମିନିମମ୍ ନେସେସିଟିଜ୍, ୱାଣ୍ଟସ୍, କାମନା ଇଚ୍ଛା ତ ଜଣେ ତ୍ୟାଗପୁତ ଜୀବନରେ ସ୍ୱପ୍ନବତ୍, ସିଏ ଇଚ୍ଛା କାମନା ରହିତ ଜୀବନ ତାଙ୍କର, ସିଏ ନିଜେ ଇଚ୍ଛା କରିବେନି, ଇଚ୍ଛା ମାତ୍ର ଅବିଦ୍ୟା ଯେମିତି କୁହନ୍ତି, ଇଚ୍ଛା କାହାକୁ କୁହାଯାଏ, କାମନା କାହାକୁ କୁହାଯାଏ, ଆମେ କହୁଛେ କାମନା ହିଁ ଦୁଃଖର କାରଣ। ସେଥିଲାଗି ସେ ଯେହେତୁ ଇଚ୍ଛା ଆଉ କାମନା ଠାରୁ ଦୂରରେ, ଉର୍ଦ୍ଧ୍ୱରେ, ସେଥିଲାଗି ବଡ଼ ସୁଖୀ ଜୀବନ, ସେ ଦୁଃଖ ଅନୁଭବ କରନ୍ତିନି। ଏବଂ ଏପରି ତ୍ୟାଗପୂତ ଜୀବନରେ ସିଏ ତାଙ୍କର ଯେତିକି ମିତବ୍ୟୟିତା ଗୁଣରେ ଯେତେ କମ୍ରୁ କମ୍ରେ ବଡ଼ ସନ୍ତୁଷ୍ଟି ପାଆନ୍ତି। ଆମେ ଯାହାଙ୍କୁ ଦେଖୁଛେ ମହାପୁରୁଷମାନଙ୍କୁ, ଦେଶ ପାଇଁ ବଳି ଚଢ଼ ବଳିଦାନ ଦେଇଛନ୍ତି ଯିଏ,
ସେ କେତେ ତ୍ୟାଗୀ, ଖାଲି ଗୃହତ୍ୟାଗ କରିଦେବା, ସନ୍ନ୍ୟାସ ବ୍ରତ ଆଚରଣ କରିବା ତାହା କୁହାଯାଉନି। ସମସ୍ତଙ୍କ ଭିତରେ ଥାଇ ମଧ୍ୟ ତୁମର ତ୍ୟାଗ ବୃତ୍ତି, ତୁମ ବିଚାରଧାରା ବୃତ୍ତିରେ ଯେପରି ଭୋଗ କରିବା, ତ୍ୟାଗର ବିପରୀତ ଦେଖିଲେ ଭୋଗୀ, ତ୍ୟାଗୀ ନଚେତ ସେ ହେବ ଭୋଗୀ। ତେଣୁ ଭୋଗୀ ଯିଏ ସେ ଆଜି ମହାରୋଗୀ। ଆମେ ବେସନ ଫେସନ ଭିତରେ ସ୍ଥୂଳ ଖାଇବା ପିଇବା ପିନ୍ଧିବା ଜିନିଷ ଯେତେ ଏକାଠି କରିବାର ଲାଗିଛେ, ଏତେ ଆମକୁ ଦରକାର ନାହିଁ ପ୍ରକୃତରେ। ପେଟ କେତେ ଖାଇବ, ପାଏ ଅଟା ସ୍ୱୀକାର କରିବ, ଦିମୁଠା ଚାଉଳ ତାକୁ ଦରକାର, ପିଠି କେତେ ପିନ୍ଧିବ, କେତେ ବସ୍ତ୍ର ଦରକାର। କିନ୍ତୁ ଆମର ଲୋଭ ବୃତ୍ତି ତ୍ୟାଗ ବୃତ୍ତିର ବିରୋଧାଭାସ କରୁଛି। ଭଉଣୀ ପର୍ଯ୍ୟାଭାସିତ କରନ୍ତୁ ତ୍ୟାଗ, ଯେମିତିକି ଉଦାହରଣ ସ୍ୱରୂପ ମୋ ପାଖରେ 10ଟି ବସ୍ତ୍ର ଅଛି, କାହାର ଜରୁରତ ହିସାବରେ ମୁଁ ତାକୁ 5ଟି ଦାନ କରିଦେବି, ମୋର 5ଟି ଜରୁରତ ଅଛି। ତେଣୁ ଯେଉଁ ତ୍ୟାଗ, ଆଉ ଗୋଟେ ହେଉଛି ସଂଗ୍ରହ କରିବା, ଦୁଇଟା ବୃତ୍ତି। ତେଣୁ ତ୍ୟାଗ କରିବା ବୃତ୍ତି ଏବଂ ସଂଗ୍ରହ କରିବା ବୃତ୍ତି ଭିତରେ ବାଲାନ୍ସ ଆମେ କେମିତି ରଖିବା? ଆଜିକାଲି ଦୁନିଆରେ ଯେହେତୁ ମଣିଷର ବୁଦ୍ଧିବୃତ୍ତି ଟିକିଏ ମେଟେରିଆଲିଷ୍ଟିକ୍ ବେଶୀ ହୋଇଯାଇଛି, ଶରୀର ଅଭିମାନ ବେଶୀ, ନିଜର ସତ୍ୟ ସ୍ୱରୂପକୁ ସେ ଚିହ୍ନିନି, ତାକୁ କ'ଣ ଦରକାର, ଆତ୍ମାକୁ କ'ଣ ଦରକାର, ମନବୁଦ୍ଧିକୁ କ'ଣ ଦରକାର, ସିଏ ତାକୁ ଉପେକ୍ଷା କରିଦେଇ କେବଳ ଶରୀର ପାଇଁ ଯାହା ଦରକାର ସେଇଗୁଡ଼ିକ ବସ୍ତୁଗୁଡ଼ିକ ସିଏ ସଂଗ୍ରହ କରିବାରେ ଲାଗିଛି। ହୁଏତ ବହୁତ ଅଧିକା ସଂଗ୍ରହ କରୁଛି, ଯେତିକି ତାକୁ ଦରକାର ନାହିଁ କି ବ୍ୟବହାର କରିପାରିବନି, କିନ୍ତୁ ସେ ଗୋଟେ ଲୋଭବୃତ୍ତିର ଚିହ୍ନ। ଗୋଟିଏ ଗୋଟିଏ ବସ୍ତ୍ର ଆଦିକି 6 ମାସ ପର୍ଯ୍ୟନ୍ତ, ବର୍ଷେ ପର୍ଯ୍ୟନ୍ତ ତାକୁ ଛୁଉଁନାହାନ୍ତି, ଆଲମିରାରେ ଥାକ ଥାକ କରିକି ରଖିଛନ୍ତି, ଯେତେ ମିଳୁଛି ଆଣ୍ଡ 50% କନସେସନ୍, କେତେବେଳେ କ'ଣ ରିବେଟ୍, ସିଏ ମଧ୍ୟ ବଡ଼ ମାୟା। ବଜାରରେ ଯେମିତି ଦୁର୍ଗାପୂଜା ଅବସରରେ, ରଜ ଅବସରରେ, କେଉଁ କେଉଁ ପ୍ରକାର ପର୍ବପର୍ବାଣୀରେ, ତାହେଲେ ଗୋଟିଏ କିଣିଲେ କି ଏତିକି ଟଙ୍କାର କିଣିଲେ ତୁମକୁ ଏତିକି ଫ୍ରି ମିଳିବ, ଆଉ ଗୋଟେ ସେଟ୍ ମିଳିଯିବ, ଏମିତି ପ୍ରଲୋଭିତ ହୋଇ ଆମେ ସମସ୍ତଙ୍କୁ ଦେଖାଣିଆ ଆଜି ଦୁନିଆରେ ଗୋଟେ ଦେଖା ଶିଖା ଓଡ଼ିଶା ବୋଲି କହିଦିଅନ୍ତି, ମାନେ ଅନ୍ୟଠାରୁ ଦେଖିକିରି ସେଇଟା ମୋର ପ୍ରକୃତରେ ଦରକାର ନାହିଁ, କିନ୍ତୁ ଏମିତି ସଂଗ୍ରହ ମନୋବୃତ୍ତି, ଲୋଭବୃତ୍ତି, ସେଥିରେ ତ୍ୟାଗ ନିହିତ ନାହିଁ, ତ୍ୟାଗବୃତ୍ତି ନାହିଁ। କିନ୍ତୁ ଯେମିତି କହିଲେ ଆପଣ, ମୋର 10ଟି ଅଛି, ମୁଁ ଯଦି 5ଟି କାହାକୁ ଦେଇପାରିଲି, ଅଧା ପୁରୁଣା ହେଲାଣି, ଶୀତ ବସ୍ତ୍ର ଟିକିଏ, ମୁଁ ଦେଖୁଛି ମୋର ଏତେ ଗୁଡ଼ିଏ ଅଛି, ବ୍ୟବହାର କରିନି 2 ବର୍ଷ ହେଲା, ତାକୁ ଟଚ୍ କରିନି, ତାହେଲେ ସେ ଜାଗାରେ ଯଦି ମୋର କିଏ ସାଇ ପଡ଼ିଶାରେ ଅଛନ୍ତି, ତାଙ୍କ ପାଖରେ ସେଇଟା ନାହିଁ କି ସେ କରିପାରିବେନି, ମୁଁ ଯଦି ତାଙ୍କୁ ସ୍ନେହରେ ଆଦରରେ ଦେଇପାରିଲି, ତାହେଲେ ୟାକୁ ହୁଏତ ତ୍ୟାଗ କହିବା, ଆଉ ସେଇଥିରେ ମୁଁ ସନ୍ତୁଷ୍ଟ ରହିଲି। ଅଳ୍ପରେ ସନ୍ତୁଷ୍ଟ ହୋଇ ବଳକା ଭାବି, ବଳକା ବୋଲି ମୋତେ କିଛି ହେଲା ଜାଣି ଦେଇପାରେ, ଯାହା ମନରେ ଲୋଭ ଥାଏ ତାର ବଳକା କିଛି ହୁଏନି। ଯିଏ ଭରପୁର ଅନୁଭବ କରେ ମୋତେ ଯଥେଷ୍ଟ ଅଛି, ସିଏ ଜାଣିକି ତ୍ୟାଗ କରିପାରିବ, ଦେଇପାରିବ ହାତ ଉଠେଇକି। ଭଉଣୀ ତ୍ୟାଗର ପରିଭାଷା ଆଉ ଟିକେ ସୂକ୍ଷ୍ମ କ'ଣ? ଏମିତି ତ ସ୍ଥୂଳ ଜିନିଷ ଆମେ ତ୍ୟାଗ କରିଦେଉଛେ, କାହାର ଆବଶ୍ୟକତା ଅନୁସାରେ ମଧ୍ୟ ଆମେ ଦେଇଦେଉଛେ, ପଛରେ ଭାବୁଛେ ହଁ ଆମେ ଆଉ ଆକୁ ମୁଁ ସଂଗ୍ରହ କରିବି, ମୋ ପାଖରେ ସେ ସମର୍ଥ ଅଛି, ବର୍ତ୍ତମାନ ତାକୁ ଦେଇଦେବ, ତା'ର ନିଡ୍ ଅଛି। ଏ ସ୍ଥୂଳ ଜିନିଷ ଭିତରେ ତ ଆମେ ସେହିପର୍ଯ୍ୟନ୍ତ ସୀମିତ ଅଛି, କିନ୍ତୁ ୟାକୁ ଛାଡ଼ିକି ତ୍ୟାଗର ମହତ୍ତ୍ଵ, ଉଚ୍ଚତର ଅବସ୍ଥା କ'ଣ? ତ୍ୟାଗରେ ତ ସ୍ଥୂଳ ତ୍ୟାଗ ଏବଂ ସୂକ୍ଷ୍ମ ତ୍ୟାଗ, ଇଏ 2 ପ୍ରକାରର ଯଦି ଶ୍ରେଣୀ ବିଭାଗ କରିବା, ସ୍ଥୂଳରେ ତ ଧନ ତ୍ୟାଗ, ସ୍ଥୂଳରେ କର୍ମ ଇନ୍ଦ୍ରିୟମାନଙ୍କର ଯାହା କାମନା ବାସନା ତାହାର ତ୍ୟାଗ, ଖାଇବା ଦେଖିବା ପିନ୍ଧିବା ଶୁଣିବା ଏସବୁରେ, ଏହିପରି ସ୍ଥୂଳରେ ଦେଖିଲେ ମଧ୍ୟ ମୁଁ ମୋର ମିତ୍ର ସମ୍ବନ୍ଧୀଙ୍କ ସହିତ ଯେଉଁ ମୋହ ଆଟାଚମେଣ୍ଟ, ତାଠାରୁ ମୋତେ ଟିକିଏ ତ୍ୟାଗ ବୃତ୍ତିରେ। ମୁଁ ସାଧନା କରିବାକୁ ହେଲେ ଯେମିତି କୁହନ୍ତି 5ଟି ଗୁଣ ଦରକାର ବିଦ୍ୟାର୍ଥୀର, 5 ଲକ୍ଷଣ, ଗୃହତ୍ୟାଗ ଗୋଟିଏ, ତ୍ୟାଗ ବୋଲି ୱାର୍ଡ଼ଟିଏ ଲେଖାହେଇଛି, କାକସ୍ନାନ ବକଧ୍ୟାନ ଶ୍ୱାନ ନିଦ୍ରା ଅଳ୍ପାହାରୀ ମିତବ୍ୟୟ ଗୃହତ୍ୟାଗୀ। ତ ଗୃହତ୍ୟାଗ ଯେମିତି କରି ସେ ଯାଇକରି କେଉଁଠି ଶିକ୍ଷା କ୍ଷେତ୍ରରେ ତା'ର ସାଧନା କରିବ, ବାପ ମାଆଙ୍କର କାନିପଣତରୁ ଏବଂ ତାଙ୍କ ଆଶୀର୍ବାଦର ହାତରୁ ସ୍ଥୂଳର ପାଳନା, ସେଟାକୁ ମଧ୍ୟ ତ୍ୟାଗ। ଗୃହତ୍ୟାଗ କରିକି ସନ୍ନ୍ୟାସୀ ଯାଇଛନ୍ତି, ତାଙ୍କ ତ୍ୟାଗ ଲାଗି ମଧ୍ୟ ତାଙ୍କୁ ବହୁତ ସମ୍ମାନ ମିଳୁଛି, ବ୍ରହ୍ମଚର୍ଯ୍ୟ ପବିତ୍ରତା ବ୍ରତକୁ ରକ୍ଷା କରି ଈଶ୍ୱର ସାଧନା କରିବା ଲାଗି ତାଙ୍କୁ ଯେ ଗୃହତ୍ୟାଗ କରିବାକୁ ପଡ଼ିଛି, ତେଣୁ ତାଙ୍କୁ ସେଇ ଭାଗ୍ୟ ମିଳୁଛି, ଉଚ୍ଚ ସମ୍ମାନ ମିଳୁଛି। ତେଣୁ ଏ ତ୍ୟାଗ ସହିତ ମୋହ ମମତାର ତ୍ୟାଗ ସାଧନା ପାଇଁ, ବିଦ୍ୟା ଅର୍ଜନ ପାଇଁ, ତା ସହିତ ମଧ୍ୟ ସୂକ୍ଷ୍ମ ତ୍ୟାଗ ବହୁତ ଅଛି। ଯେମିତିକି
ସୂକ୍ଷ୍ମ ତ୍ୟାଗରେ ଗୋଟେ ମନରୁ କାହାର କାହାର ଇଚ୍ଛା ରହେ, ମନବାଞ୍ଛା ପୂର୍ଣ୍ଣ ହଉ, ଠାକୁରଙ୍କ ପାଖକୁ ଗଲେ ମଧ୍ୟ ମୁଁ ସେଇ ସୂକ୍ଷ୍ମ ଲୋଭ ମୋର ତାଙ୍କ ପାଖରେ ପରିପ୍ରକାଶ କରେ। ମୋର ଚାକିରିର ଉନ୍ନତି ହଉ, ନିର୍ବିଘ୍ନ ହଉ, ସମସ୍ତେ ସନ୍ତୁଷ୍ଟ ରୁହନ୍ତୁ, ମୋତେ ମାନ ସମ୍ମାନ ଠିକ୍ ପ୍ରାପ୍ତି ହଉ, ଅପମାନ କୁଠ ନ ମିଳୁ, ଏଇ ମାନ ସାନ ପ୍ରାପ୍ତି କରିବା ପାଇଁ ମଧ୍ୟ ଯେଉଁ ଇଚ୍ଛା, ସେ ଇଚ୍ଛାକୁ ମଧ୍ୟ ତ୍ୟାଗ, ମାନ ସାନକୁ ମଧ୍ୟ ତ୍ୟାଗ, ଏବଂ କେଉଁଠି ଧନ ପ୍ରାପ୍ତିର ଅଛି ସୁଯୋଗ ସେଠି ମଧ୍ୟ ମୁଁ ପଛକୁ ରହିବି, ତ୍ୟାଗ ମନୋବୃତ୍ତି ମୋର ରହୁ। ପଦମର୍ଯ୍ୟାଦାରେ ମଧ୍ୟ କେଉଁଠି କିଛି ଯଦି ଆସୁଛି ସୁଯୋଗ ତାକୁ ମଧ୍ୟ ତ୍ୟାଗ କରିବା। ତେଣୁ ମୋ ମନରୁ ଯେଉଁ ଗୋଟେ ତ୍ୟାଗ ମନୋବୃତ୍ତି, ତ୍ୟାଗ କରିଛି ବୋଲି ମଧ୍ୟ ମନରେ ଭାବ ଭାବନା ନ ରହୁ। ଏତେ ସୂକ୍ଷ୍ମ ସ୍ତରରେ ତ୍ୟାଗର ଗୋଟିଏ ସାପ୍ତାହିକ କୋର୍ସ ଖାସ୍ ପ୍ରଭୁ ପିତା ପରମାତ୍ମା ପରମ ଶିକ୍ଷକ ଆମକୁ ପଢ଼ାଉଛନ୍ତି, ବହୁତ ଗହନ ଗୁହ୍ୟ କଥା। ସେ କହୁଛନ୍ତି ସର୍ବଂଶ ତ୍ୟାଗ, ସର୍ବସ୍ୱ ତ୍ୟାଗୀ, ସର୍ବସ୍ୱ ତା ସାଙ୍ଗରେ ପୁଣି ସର୍ବଂଶ, ପୁଣି ତ୍ୟାଗର ମଧ୍ୟ ତ୍ୟାଗ, ତ୍ୟାଗ କରିଛ ବୋଲି ମନରେ କେବେ ଭାବନା ନ ରହୁ, କେଉଁଠି ପରିପ୍ରକାଶ ନ କର, ସେ ପ୍ରକାରର ଗୋଟେ ଆତ୍ମବଡ଼ିମା ବା ଗୋଟେ ଗର୍ବ ନ ଆସୁ ଯେ ମୁଁ ଏଇଟାକୁ ତ୍ୟାଗ କରିଛି, ମୁଁ ଗୋଟେ ତ୍ୟାଗୀ। ଆଣ୍ଠୁ ନଲୁଚା ଦୁଇ ଖଣ୍ଡ ଲୁଗା ପିନ୍ଧି, ଖଣ୍ଡେ ଲୁଗା ପିନ୍ଧି, ଖଣ୍ଡେ ଚଦର ଧରି, ଫତେଇ ଖଣ୍ଡେ ପିନ୍ଧି, ବାପୁ ଗାନ୍ଧିଜୀ ଦେଶ ସ୍ୱାଧୀନ କଲେ, ଅହିଂସା ବ୍ରହ୍ମଚର୍ଯ୍ୟ ବ୍ରତ ତ୍ୟାଗର ଧାରଣାରେ ସେଇ ଦିବ୍ୟ ଗୁଣରେ ବିଭୂଷିତ ହୋଇ, ଏବଂ ସିଏ ଲେଖିଦେଲେ ସଂସାର ପାଇଁ, ମାଇ ଲାଇଫ୍ ଇଜ୍ ଦି ମେସେଜ୍ ଟୁ ଦି ୱାର୍ଲ୍ଡ, ମାଇ ଲାଇଫ୍ ଇଜ୍ ଦି ମେସେଜ୍, ମୋ ଜୀବନ ପ୍ରାକ୍ଟିକାଲ ଲାଇଫ୍ଟା ହେଉଛି ଦୁନିଆ ପାଇଁ ସନ୍ଦେଶ। ତ ସେହିପରି ଆମେ ଉତ୍କଳମଣି ଗୋପବନ୍ଧୁଙ୍କୁ ଦେଖୁଛେ, ତାଙ୍କ ତ୍ୟାଗ ବଡ଼ ଉଚ୍ଚକୋଟୀର ତ୍ୟାଗ, ବଡ଼ ସୂକ୍ଷ୍ମ ତ୍ୟାଗ ମନବୃତ୍ତିରେ, ତ୍ୟାଗ ବୃତ୍ତି। ତେଣୁ ସିଏ ମଧ୍ୟ ମୋହମମତାକୁ ତ୍ୟାଗ କରି ନିଜର ପୁଅ ଯେଉଁଠି ମରଣାନ୍ତକ ଅବସ୍ଥାରେ ତାକୁ ଛାଡ଼ିଦେଇ ବନ୍ୟା କ୍ଲିଷ୍ଟ ବନ୍ୟା ବିପନ୍ନ ଓଡ଼ିଶାବାସୀଙ୍କୁ ଉତ୍କଳବାସୀଙ୍କୁ ସାହାଯ୍ୟ କରିବାକୁ, ଉଦ୍ଧାର କରିବାକୁ ସିଏ ଆଗେଇ ଯାଇଥିଲେ। କିପରି ହେଲେ ସମସ୍ତଙ୍କୁ ସୁଖ ଦେବେ, ନିଜ ସୁଖକୁ ବଳି ଦେଇକରି, ସୁଖ ସୁବିଧା ସବୁକୁ, ଯେଉଁଠି ମାନ ସମ୍ମାନ କିଛି ମିଳୁଛି ତାକୁ ସବୁ ତ୍ୟାଗ କରି ବଳି ଦେଇ ସମର୍ପଣ କରି ଅନ୍ୟମାନଙ୍କ ସୁଖ ପାଇଁ ଯଦି ପାଦ ବଢ଼ଉଛେ, ହାତ ବଢ଼ଉଛେ, ମନ ବୁଦ୍ଧିର ହାତ ବଢ଼ଉଛେ, ତାହେଲେ ସମସ୍ତଙ୍କୁ ସୁଖ ଦେଲେ ନିଶ୍ଚିତ ତାଙ୍କ ଅନ୍ତରରୁ ଯେଉଁ ଆଶୀର୍ବାଦ ସେଥିରେ ମୁଁ ସୁଖୀ ରହିବି। ଭଉଣୀ, ମନ ଭିତରେ ଗୋଟେ ବିଚାର ଆସିଲା ଯେ ଦାନ, ତ୍ୟାଗ ଆଉ ସନ୍ନ୍ୟାସ, ଆମେ ମହାଭାରତରେ ଦେଖିଛେ ଦାନବୀର କର୍ଣ୍ଣ ନିଜର ଜୀବନର ଯେଉଁ କବଚ ପିନ୍ଧିଥିଲେ, ରକ୍ଷା କବଚ, ତାକୁ ମଧ୍ୟ ଦାନ କରିଛନ୍ତି। ସିଏ କେଉଁ କୋଟିର ତ୍ୟାଗ ବା ଦାନ ସିଏ? ଦ୍ୱିତୀୟରେ ଆମେ ଦେଖିଛେ ରାଜା ହରିଶ୍ଚନ୍ଦ୍ର ତାଙ୍କର ସତ୍ୟା ରକ୍ଷା କରିବା ପାଇଁ ଯାଇ ତାଙ୍କର ପତ୍ନୀକୁ ପୁତ୍ରକୁ ଅନ୍ୟ ପାଖରେ ଚାକର ରୂପରେ ମାନେ ବିକି କରି ସତ୍ୟ ରକ୍ଷା କରିଛନ୍ତି, ସିଏ ବି ଗୋଟେ ପ୍ରକାର ତ୍ୟାଗ। ଆଉ ଘର ଗୃହସ୍ଥ ତ୍ୟାଗ କରି କେତେ ସନ୍ନ୍ୟାସ, ନିଜର କର୍ମକୁ ଜଳାଞ୍ଜଳି, ମାନେ ଯେଉଁଟା ତାଙ୍କର କର୍ମ କରିବା ଉଚିତ ତାକୁ ମଧ୍ୟ ଏଡ଼େଇ ଦେଇକି, ଖାତିରି ନ କରି ଘର ଗୃହ ତ୍ୟାଗ କରିକି ସନ୍ନ୍ୟାସକୁ ଯାଇଛନ୍ତି। ତେଣୁ ଏଇ ଯେଉଁ ବିବିଧତା ରହିଛି, ୟାର ଭିତରେ କେଉଁଟା ଶ୍ରେଷ୍ଠ ତ୍ୟାଗରେ ଗଣିବା ଆଉ କେଉଁଟା କର୍ତ୍ତବ୍ୟବୋଧରେ ଜାଣିବା? ଇଏ ତିନି ପ୍ରକାରର ଯେଉଁ ଦୃଷ୍ଟାନ୍ତ ଆପଣ ରଖିଲେ ସମସ୍ତଙ୍କ ସମ୍ମୁଖରେ, ତିନି ପ୍ରକାର ତ୍ୟାଗ ଦାନ ସନ୍ନ୍ୟାସରେ ସୁନ୍ଦରତା ଅଛି ଏବଂ ବୈଶିଷ୍ଟ୍ୟ ଅଛି। ଦାନବୀର ହରିଶ୍ଚନ୍ଦ୍ର ଯେଉଁ ସତ୍ୟସନ୍ଧ ଥିଲେ ସତ୍ୟ ରକ୍ଷା ପାଇଁ, ଆମେ କହୁଛେ ବର୍ତ୍ତମାନ ସମୟରେ ମାନୁଛେ, ଏଥିରେ ତ ସତ୍ୟତାର ଗୁଣ ଆସିବ, ପୁଣି ଚର୍ଚ୍ଚା କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ତ ବର୍ତ୍ତମାନ ସମୟରେ ମାନୁଛେ ଯେହେତୁ ବହୁତ ମିଥ୍ୟାର ପ୍ରଚାର ପ୍ରସାର ଚାଲିଛି, ତେଣୁ ସଚ୍ ବରାବର ତପ୍ ନାହିଁ, ଝୁଟ ବରାବର ପାପ ନାହିଁ, ସତ୍ୟତା ପରି ତପସ୍ୟା ନାହିଁ। ତେଣୁ ସତ୍ୟତାକୁ ମଧ୍ୟ ଭଗବାନ ବୋଲି ମାନୁଛେ, ଟ୍ରୁଥ୍ ଇଜ୍ ଗଡ୍, କଳିଯୁଗ ଶେଷରେ କହୁଛେ ଟ୍ରୁଥ୍ ଇଜ୍ ଗଡ୍। ତ ସତ୍ୟତାକୁ ସିଏ ଭଗବାନ ତୁଲ୍ୟ ମାନି ପଛେ ସ୍ତ୍ରୀ ଆଉ ପୁଅଙ୍କର ଜୀବନକୁ ପାଣିରେ ପକାଇଦେଲେ, ତୁଚ୍ଛ କରିଦେଲେ, ଦୂରେଇ ଦେଲେ, ନିଜେ ମଧ୍ୟ ଶ୍ମଶାନ ଘାଟର
ରକ୍ଷକ ହେଲେ ନିଜେ ଥିଲେ ରାଜା ରାଜ ସିଂହାସନ କିନ୍ତୁ ସତ୍ୟ ରକ୍ଷା ପାଇଁ ସିଏ ଯେଉଁ ତ୍ୟାଗ କଲେ ତାଙ୍କ ପାଇଁ ତ ଗାୟନ ହେଉଛି ଗୁଣ ଗାଉଛନ୍ତି ଗାୟନ ଯୋଗ୍ୟ ତାଙ୍କ ଚରିତ୍ର ତାଙ୍କ ତ୍ୟାଗ ତେଣୁ ସିଏ ମଧ୍ୟ ବହୁତ ଭଲ ଅନୁକରଣୀୟ ଏବଂ ବଡ଼ ଉଚ୍ଚକୋଟୀର ପ୍ରେରଣାଦାୟୀ ଆଉ ଯାହା କହିଲେ ଦାନୀ କର୍ଣ୍ଣ ତାଙ୍କ ପାଇଁ ମଧ୍ୟ ଗାୟନ ଚାଲିଛି ସେ ନିଜର ଜୀବନକୁ ମଧ୍ୟ ବାଜି ଦେଇ ତାଙ୍କ ରକ୍ଷା କବଚଟି କକ ଯାହା ପାଇଥିଲେ କବଚ କୁଣ୍ଡଳ ତାକୁ ମଧ୍ୟ ଗୋଟେ ଏତେ ବଡ଼ ପରୀକ୍ଷାରେ ଜୀବନ ପାଇଁ ଯେଉଁ ପରୀକ୍ଷା ସେଥିରେ ମଧ୍ୟ ସିଏ ତାଙ୍କର ଭିତରୁ ତାଙ୍କର ନ୍ୟାୟ ପାଇଁ ସତ୍ୟ ପାଇଁ ଧର୍ମ ପାଇଁ ଯେଉଁ ପ୍ରେମ ଯେଉଁ ଜୀବନ ପାଇଁ ମଧ୍ୟ ଗୋଟେ ବୈରାଗ୍ୟ ବିତୃଷ୍ଣା ନୁହେଁ କିନ୍ତୁ ସେଇ ଯେଉଁ ଆଉ ଦାନ ମନୋବୃତ୍ତି ଦେବାରେ ହିଁ ଆନନ୍ଦ ନେବାରେ ଆନନ୍ଦ ନୁହେଁ ଦେବାରେ ଆନନ୍ଦ ଦେଇ ଦେଇକରି ଦେବତା ତେଣୁ ତାଙ୍କର ଦାନ କରିବାର ଯେଉଁ ମନୋବୃତ୍ତି ସେ ଅନ୍ୟତମ ଗୁଣ କିନ୍ତୁ ତା ପଛରେ ମଧ୍ୟ ଅଛି ତାଙ୍କର ବୈରାଗ୍ୟ ବୃତ୍ତି ତ୍ୟାଗ ଏବଂ ଅନ୍ୟ କଥା ରଖିବେ କଥା ରକ୍ଷା କରିବା ନିଜର ବଚନ ରକ୍ଷା କରିବେ ପ୍ରତିଜ୍ଞାବଦ୍ଧ ତେଣୁ ସିଏ ତାଙ୍କର କବଚ କୁଣ୍ଡଳ ଦେଇକି ମଧ୍ୟ ସିଏ ସୁଖ ପାଇଲେ ଖୁସି ପାଇଲେ ପରୀକ୍ଷାରେ ପାସ୍ କରିଗଲେ ଏବଂ ଦାନୀକର୍ଣ୍ଣ ହୋଇକରି ଗାୟନ ହେଲେ ଆଉ ଯିଏ ସନ୍ନ୍ୟାସ କରୁଛନ୍ତି ଘର ଗୃହସ୍ଥ ତ୍ୟାଗ କରିକିରି ଗଲେ ସଂସାରରେ ସୁଖ ଶାନ୍ତି ଆଣିବା ଲାଗି ଧର୍ମକୁ ରକ୍ଷା କରିବା ଲାଗି ପ୍ରଭୁ ପିତା ପରମାତ୍ମା ମଧ୍ୟ ଏପରି ସନ୍ନ୍ୟାସ ଧର୍ମ ଅବଲମ୍ବନ କରିଥିବା ତ୍ୟାଗପୁତ ଜୀବନ ଯାହାଙ୍କର ତ୍ୟାଗୀ ତପସ୍ୱୀ ଖଣ୍ଡେ କେବଳ କମଣ୍ଡଳୁ ଧରିଛନ୍ତି ଗେରୁଆ ବସ୍ତ୍ର ଟିକେ ପିନ୍ଧିଛନ୍ତି ଖଣ୍ଡେ କମଳ ଯଦି ଧରିଛନ୍ତି ଏଇ ହେଉଛି ତାଙ୍କର ସର୍ବସ୍ୱ ସଂସାର କିନ୍ତୁ ସୁଖ ସୁବିଧା ଧନ ଘର ଦ୍ୱାର ସବୁକିଛି ଚାକିରି ବ୍ୟବସାୟ ବେଳେବେଳେ ମଧ୍ୟ ଛାଡ଼ି ଦେଇ ତ୍ୟାଗ କରି ସେମାନେ ଯେଉଁ ଗୃହ ତ୍ୟାଗୀ ଏବଂ ସୁଖ ସୁବିଧାର ତ୍ୟାଗୀ ସନ୍ନ୍ୟାସୀ ବୋଲାଉଛନ୍ତି ତେଣୁ ସେ ସନ୍ନ୍ୟାସ ପଛରେ ଯେଉଁ ତ୍ୟାଗ ବୃତ୍ତି ଅଛି କହିବାକୁ ଗଲେ ସର୍ବସ୍ୱ ତ୍ୟାଗ କରିକିରି ଗଲେ ସିଏ ମଧ୍ୟ ଗାୟନ ପୂଜନ ପାଉଛନ୍ତି ତେଣୁ ତିନି ଜଣଙ୍କ କ୍ଷେତ୍ରରେ ଦାନୀ କୁହନ୍ତୁ ଦାନୀକର୍ଣ୍ଣ ବା ସତ୍ୟ ସତ୍ୟ ପାଇଁ ଯିଏ ସତ୍ୟନିଷ୍ଠ ହରିଶ୍ଚନ୍ଦ୍ର ସିଏ ମଧ୍ୟ ତ୍ୟାଗ କରିଛନ୍ତି ତ୍ୟାଗୀ ଏବଂ ସନ୍ନ୍ୟାସ ଧର୍ମ ଅବଲମ୍ବନ କଲା ବାଲା ସନ୍ନ୍ୟାସୀ ଶଙ୍କରାଚାର୍ଯ୍ୟ ଏବଂ ସନ୍ନ୍ୟାସୀ ସମସ୍ତ ମଧ୍ୟ ଆମ ପାଇଁ ଅନୁକରଣୀୟ ପ୍ରେରଣାର ସ୍ରୋତ ତ୍ୟାଗ ପାଇଁ ଆମକୁ ତ୍ୟାଗ ବୃତ୍ତି ପାଇଁ ପ୍ରେରଣା ଦେଉଛନ୍ତି ଆମ ପାଇଁ ପ୍ରାତସ୍ମରଣୀୟ ଭଉଣୀ ଏଇଠି ଆଉ ଗୋଟିଏ ପ୍ରଶ୍ନ ଆସିଲା ମନକୁ ଯଦି ଆମର ଯେଉଁ କର୍ତ୍ତବ୍ୟବୋଧ ଅଛି ଦୁନିଆ ପ୍ରତି ଆମର ଘର ଅଛି ସଂସାର ଅଛି ପିଲାମାନେ ଅଛନ୍ତି ସ୍ତ୍ରୀ ଅଛନ୍ତି ବାପା ମା' ଅଛନ୍ତି ଆମେ ଯଦି ସେହି କ୍ଷେତ୍ରରେ ଆକୁ ତ୍ୟାଗ କରି ସନ୍ନ୍ୟାସ ବ୍ରତ ନେଇ ସାଧନା ପାଇଁ ଚାଲିଯିବା ତାହେଲେ ଏମାନଙ୍କର ଉତ୍ତରଦାୟିତ୍ୱ କିଏ ନେବ ଏଇଟା ଆମେ ଆମେ ପୁଣ୍ୟ ଆମର ହେବ ନା ଆମର ଉତ୍ତରଦାୟିତ୍ୱକୁ ଆମେ ଅବହେଳା କରିଯିବା ଦ୍ୱାରା ଆମର କିଛି ପାପ ଖାତାରି ହେଇଯିବ ଏହା ଉପରେ ଟିକେ ବିଶଦ ଆଲୋଚନା କରନ୍ତୁ ଆଚ୍ଛା ପ୍ରକୃତରେ ଦେଖିଲେ ଘର ଗୃହସ୍ଥ ଧର୍ମରେ ଯିଏ ଅଛନ୍ତି ତାଙ୍କ ପାଇଁ ଏଇଟା ଦାୟିତ୍ୱବୋଧ ତାଙ୍କର ଏଇଟା କର୍ତ୍ତବ୍ୟ ଯେ ସ୍ତ୍ରୀ ପିଲାମାନଙ୍କୁ ଠିକରେ ସମ୍ଭାଳିବା ପାଳନା ଦେବା କିଛି ରୋଜଗାର କରି ତାଙ୍କୁ ପହଞ୍ଚାଇ ଦେବା ଏବଂ ପୁଅ ଝିଅମାନଙ୍କୁ ଯଥ ଶିକ୍ଷା ବିଦ୍ୟା ଦେଇ ତାଙ୍କୁ ସମର୍ଥ କରିବା ନିଜ ଗୋଡ଼ରେ ଠିଆ ହେଇ ସିଏ ରୋଜଗାରକ୍ଷମ ହେବେ ତାଙ୍କୁ ଯେମିତି କୁହନ୍ତି ଡେଣା ଲଗାଇଦେଲେ ଉଡ଼ିଲା ଭଳିଆ ହେବେ ଯେମିତି ପକ୍ଷୀ ତ ତାଙ୍କର ସେଇଟା ସବୁ କର୍ତ୍ତବ୍ୟବୋଧ ରହିବା ଉଚିତ କରିବେ ଗୃହସ୍ଥ ଆଶ୍ରମ ପ୍ରକୃତରେ ଆଜିକାଲି ଗୃହସ୍ଥ ଜଞ୍ଜାଳ କହିଦେଉଛେ ତ ଯିଏ ଆଜିକାଲି ଗୃହତ୍ୟାଗୀ ସନ୍ନ୍ୟାସୀ ସେମାନଙ୍କର ସନ୍ନ୍ୟାସ ପଛରେ ଯଦି କିଛି ଅଛି ଆଧାର କ'ଣ କାରଣ ଅନେକ ଜଣଙ୍କ କ୍ଷେତ୍ରରେ ସମସ୍ତେ ନ ହୋଇଥାଇପାରନ୍ତି ଅନେକ ଜଣଙ୍କ କ୍ଷେତ୍ରରେ ଗୋଟେ ପାରିବାରିକ ପରିବେଶ ଭିତରେ କେବେ ଗୋଟେ ମନମାଳିନ୍ୟ ଘଟିଲା ଗୋଟେ ବଡ଼ ଦୁଃଖଦ ପରିସ୍ଥିତି ଆସିଲା ବୈରାଗ୍ୟ ଆସିଲା ସେ ବୈରାଗ୍ୟ ବୃତ୍ତି ହେଲେ ହିଁ ସେ ତ୍ୟାଗ କରିଦେଇପାରିଲେ ନହେଲେ କେହି ଘର ଛାଡ଼ିଦେଇ କୁଆଡ଼େ କେତେ ଦିନ ରହିଯିବେ ଏବଂ ଖାଇବା ପିଇବା ରାନ୍ଧିବା ବାଡ଼ି ସବୁକିଛି ମିଳିଲାନି ସୁଖ ସୁବିଧା କମ୍ଫର୍ଟ ସବୁ ଛାଡ଼ିଦେଲେ ତ ଝାଟକୁ ହେଇକି ମଧ୍ୟ କାହାକୁ ନ କହି ନ ପଛି ସେ ଅଚାନକ ଲୁଚିକିରି ମଧ୍ୟ କୁଆଡ଼େ ଗୁପ୍ତରେ ଚାଲିଗଲେ ନାଁ ବଦଳେଇ ଦେଲେ ବେଶ ବଦଳେଇ ଦେଲେ ଚିହ୍ନା ପରିଚୟ ଆଉ ଯେମିତି କାହାକୁ ମିଳିବନି କେହି ଯେମିତି ଆଉ ତାଙ୍କୁ ଘରକୁ ଟାଣିକି ଆଣିପାରିବେନି
ତ ଏଇଟା ମୁଁ ତ ସହଜ କଥା ନୁହେଁ ଆଉ ଆପଣ ଯେମିତି କହିଲେ ତାଙ୍କର ସେ ବୈରାଗ୍ୟ ବୃତ୍ତିଟା ଭିତରୁ ଆସିଲା ତେବେ ସେମାନେ ଛାଡ଼ି ଦେଇକି ତ୍ୟାଗ କରିକି ଗଲେ ଗୋଟେ ମହତ ପନ୍ଥା ଧରିଲେ କିନ୍ତୁ ଯିଏ ପାରିବାରିକ ଜୀବନରେ ଅଛନ୍ତି ତାଙ୍କର କର୍ତ୍ତବ୍ୟ କର୍ମକୁ ଛାଡ଼ି ଦେଇ ଆମେ ଯେ ସମସ୍ତେ ସେଇ ମାର୍ଗୀ ହୋଇପାରିବା ଆଉ ଏମିତି ସମସ୍ତେ ଛାଡ଼ି ଦେଇଗଲେ ୟାଙ୍କୁ ପାଳନ ପୋଷଣ କିଏ କରିବ ୟାଙ୍କ କଥା କିଏ ବୁଝିବ ଯାହା ଆପଣଙ୍କ ମନରେ ପ୍ରଶ୍ନ ଆସିଲା ସଂକଳ୍ପ ଆସିଲା ଏଇଟା ସମ୍ଭବ ନୁହେଁ କେତେଜଣ ଏମିତି ସନ୍ନ୍ୟାସ ନେଇଗଲେଣି କେଉଁ ସନ୍ନ୍ୟାସୀଙ୍କୁ ଦେଖିକି ମଧ୍ୟ କେତେଜଣ କିଏ ଆଉ ଘରଗ୍ରସ୍ତକୁ ଛାଡ଼ି ଦେଇପାରିଲେ ଆମେ କିଛି ଦିନ ଛାଡ଼ିଦେଲେ ମଧ୍ୟ ଦୁଇ ଚାରି ଦିନ କୁଆଡ଼କୁ ଗଲେ ମଧ୍ୟ ଯେହେତୁ ଆମକୁ ଖାଇବା ପିଇବା କେଉଁଠି ହୋଟେଲରେ ଖାଇଲେଣି କେଉଁଠି କେମିତି କଲେଣି ଘରେ ରନ୍ଧାବଢ଼ା ନୁହେଁ ସେଇ ଆଫେକ୍ସନ୍ ପ୍ରେମରେ ଆମ ମନ ଜାଣିକିରି କିଏ ଟିକିଏ ପରଶିବାକୁ ରାନ୍ଧିବନି ତାହେଲେ ମନେ ଆମେ ଫିଲ୍ କରୁଛେ ହୋମସିକ୍ ହେଉଛେ ଘର ଛାଡ଼ିପାରୁନି ବଡ଼ ଆଟାଚମେଣ୍ଟ ଅଛି ମୋହ ମମତାର ବନ୍ଧନରେ ବାନ୍ଧି ହେଇଛେ ତେଣୁ ସମସ୍ତେ ସନ୍ନ୍ୟାସୀଙ୍କୁ ଦେଇକି ଦେଖିକିରି ଯେ ତ୍ୟାଗ କରିକି ଚାଲିଯିବେ ତା ନୁହେଁ ତାଙ୍କର ମଧ୍ୟ ଏଇ ସୃଷ୍ଟି ନାଟକର ଡ୍ରାମାରେ ତାଙ୍କର ସେମିତି ପାର୍ଟ ଅଛି ତେଣୁ କିଏ ଆଙ୍ଗୁଠିରେ ଗଣି ହେଲା ପରି ହଜାରରେ ଗୋଟିଏ କି ଲକ୍ଷ ଲକ୍ଷରେ ଗୋଟିଏ ଭଗବାନ ଯେମିତି କହୁଛନ୍ତି କୋଟିକରେ ଗୋଟିଏ ମୋତେ କିଏ ଚିହ୍ନି ପାରିବେ ସେମିତି ହଜାରରେ ଲକ୍ଷରେ ମଧ୍ୟ ଗୋଟିଏ ଗୋଟିଏ କିଏ ଗୃହତ୍ୟାଗୀ ହୋଇକି ସନ୍ନ୍ୟାସୀ ହେଉଛନ୍ତି ଆଉ ସେମାନେ ମଧ୍ୟ ସମାଜରେ ସୃଷ୍ଟିର ବାଲାନ୍ସ ରଖିବା ଲାଗି ତାଙ୍କ ତ୍ୟାଗ ତାଙ୍କ ସନ୍ନ୍ୟାସ ତାଙ୍କର ଗୃହତ୍ୟାଗ ତାଙ୍କ ବ୍ରହ୍ମଚର୍ଯ୍ୟ ବ୍ରତ ଈଶ୍ୱର ସାଧନା ବହୁତ ଶକ୍ତି ଦେଉଛି ଭଉଣୀ ଯଦି ଆମେ ଛାଡ଼ିକୁ ଛାଡ଼ିକି ଏସବୁ ନିଜର କାର୍ଯ୍ୟ ପଦ୍ଧତିକୁ ଛାଡ଼ି ଅବ୍ୟାହିତ ନେଇକି ଆମେ ସେଥିରୁ ସନ୍ନ୍ୟାସ ପାଇଁ ଯାଉଛେ ଗୋଟେ ପନ୍ଥା ଏମିତି ସମ୍ଭବ କି ଘର ଗୃହସ୍ଥରେ ରହି ଯେଉଁ ସାଧନା ପାଇଁ ସନ୍ନ୍ୟାସୀମାନେ ଯାଉଛନ୍ତି ବଣ ଜଙ୍ଗଲକୁ ତପସ୍ୟା କରୁଛନ୍ତି ସେଇ ସାଧନାପୂର୍ତ୍ତ ଜୀବନ ଆମେ ଘର ଗୃହସ୍ଥରେ ରହି ସାଧନା କରିପାରେ ସମ୍ଭବ କି ଯଦି ସମ୍ଭବ ତାର ରାସ୍ତା କ'ଣ ଆପଣ ଠିକ୍ କଥା ଉପରକୁ ଆସିଛନ୍ତି ଯେଉଁଟା ଏଇ ଆତ୍ମା ମଧ୍ୟ ଖୋଜୁଥିଲା ଭାବୁଥିଲା ସେଇ ପ୍ରଶ୍ନ ପଡ଼ିଛି ଆପଣଙ୍କୁ ମନରେ ଆସିଛି ଗୃହତ୍ୟାଗ କରିକି ସନ୍ନ୍ୟାସ କରିବା ସିଏ ବହୁତ କମ୍ ଜଣଙ୍କ କ୍ଷେତ୍ରରେ ଜୀବନରେ ଦେଖାଯାଏ ଏବଂ ସେଇଟା ଗୋଟେ କିଛି ଇନ୍ସିଡେଣ୍ଟାଲି ଗୋଟେ ଘଟଣା ବହୁଳ ଜୀବନ ଭିତରୁ ଗୋଟେ ଘଟଣା କିଛି ତାଙ୍କ ମନରେ ଅବସାଦ ଆଣେ ବୈରାଗ୍ୟ ଆଣେ ହୁଏତ ଯାଆନ୍ତି କେତେ କିନ୍ତୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏପରି ଗୋଟିଏ ଅନୋଖା ବିଦ୍ୟାଳୟ ଗୋଟିଏ ବିରଳ ବିଦ୍ୟାଳୟ ଯେଉଁଠି ସାଧନା ଶିଖାଯାଏ ଗୃହସ୍ଥ ଆଶ୍ରମ ଗୃହସ୍ଥ ଜଞ୍ଜାଳ ନୁହେଁ ଗୃହସ୍ଥକୁ ଆଶ୍ରମ କରି ଗଢ଼ି ତୋଳନ୍ତୁ ତାକୁ ପବିତ୍ରତାର ପୀଠ କରନ୍ତୁ ଆଶ୍ରମ କହିଲେ ଗୋଟେ ପବିତ୍ରତାର ପୀଠ ଯେଉଁଠି ପବିତ୍ରତା ସେଇଠି ହିଁ ସୁଖ ଶାନ୍ତି ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ ଯେଉଁଠି ପବିତ୍ରତା ସେଇଠି ହିଁ ପ୍ରଭୁ ପିତାଙ୍କର ଉପସ୍ଥିତି ଅନୁଭବ କରିପାରିବ ତେଣୁ ଘର ଗୃହସ୍ଥ ବା କର୍ମମୟ ଜୀବନ କି ଚାକିରି ବ୍ୟବହାର ବ୍ୟବସାୟ ୟାକୁ ଛାଡ଼ିକିରି ଯିବା ଦରକାର ନାହିଁ କିନ୍ତୁ ତା ଭିତରେ ଥାଇ ମଧ୍ୟ ଆମେ କିପରି ମନବିକାରକୁ ତ୍ୟାଗ କରିବା ଏ ଯେଉଁ ସୂକ୍ଷ୍ମ ତ୍ୟାଗ କର୍ମ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ସୂକ୍ଷ୍ମ ତ୍ୟାଗ ଯେଉଁଥିପାଇଁ ତପସ୍ୟା ବା ତ୍ୟାଗୀ ସେମାନଙ୍କର ତପସ୍ୟା ସେ ଗୋଟେ ନିର୍ବିକାରୀ ଜୀବନ ବିକାରର ସ୍ପର୍ଶ ନ ରହୁ ଯେଉଁଟା ଆମେ ଗୀତାରୁ ମଧ୍ୟ ପଢ଼ୁଛେ ହେ ଅର୍ଜୁନ କାମ କ୍ରୋଧ ଲୋଭ ତ୍ରିବିଧ ନର୍କର ଦ୍ୱାରା ପଢ଼ୁଛେ କିନ୍ତୁ ସେଇ ଘର ଗୃହସ୍ଥ ଧର୍ମରେ ଥାଇ ଚାକିରି ବ୍ୟବସାୟରେ ଥାଇ ଏ ତିନୋଟି ଦୁର୍ଗୁଣ ଉପରେ ମୁଁ ବିଜୟ ପ୍ରାପ୍ତ କରିପାରୁନି ମୁଁ ୟାକୁ ତ୍ୟାଗ କରିପାରୁନି ମୋ ଜିହ୍ୱାର ଲାଳସା ତ୍ୟାଗ କରିପାରୁନି ଇଏ ମଧ୍ୟ ଗୋଟେ ତ୍ୟାଗ ମଣିଷ ବହୁତ ଆଜି ଖାଇବା ପିଇବାରେ ମଧ୍ୟ ବଡ଼ ଆସକ୍ତ ଜିହ୍ୱାର ଲାଳସାରେ ଯେଉଁଟା ଗଳା ପର୍ଯ୍ୟନ୍ତ ମିଠା ଲାଗୁଛି ଖଟା ଲାଗୁଛି ଲୁଣିଆ ଲାଗୁଛି କ'ଣ ଲାଗୁଛି ଆଜିକାଲି ଯେମିତି ମିଳୁଛି ଫାଷ୍ଟ ଫୁଡ୍ ସମଥିଙ୍ଗ ସମଥିଙ୍ଗ ଜଙ୍କ ଫୁଡ୍ ଫାଷ୍ଟ ଫୁଡ୍ କ'ଣ ସବୁ ଟେଷ୍ଟି ଲାଗୁଛି କେବଳ ଜିଭ ଯାଏ ତା ଭିତରକୁ ପ୍ରବେଶ କଲା ପରେ ସିଏ ଡାଇଜେଷ୍ଟିଭ୍ ସିଷ୍ଟମ୍ ଭିତରେ କି ରୂପ ନେଉଛି କ'ଣ ତା'ର ରିଆକ୍ସନ୍ ହେଉଛି କ'ଣ ପ୍ରଭାବ ପକାଉଛି ଶାରୀରିକ ସ୍ୱାସ୍ଥ୍ୟ ଉପରେ ମାନସିକ ସ୍ୱାସ୍ଥ୍ୟ ଉପରେ କାହିଁକିନା ଯେସା ଅନ୍ ଓଷା ମନ କହୁଛି ତେଣୁ ଇଏ ମଧ୍ୟ ଗୋଟେ ଅନାସକ୍ତ ବୃତ୍ତି ଦରକାର ଜିହ୍ୱାର ମଧ୍ୟ ତ୍ୟାଗ ଯେଉଁ କର୍ମ ଇନ୍ଦ୍ରିୟର ତ୍ୟାଗ କୁହାହେଲା ସେ ତ ବହୁତ ବିସ୍ତାର ରୂପରେ ଚର୍ଚ୍ଚା କରାଯାଇପାରିବ ଗୋଟି ଗୋଟି ଇନ୍ଦ୍ରିୟର ମଧ୍ୟ ତ୍ୟାଗ କ'ଣ କିଛି ଝିଲିମିଲି ଦୃଶ୍ୟ ଟିଭି ସିନେମାରୁ ଦେଖିବା ନଗ୍ନ ଚିତ୍ର ବର୍ତ୍ତମାନ ସମୟରେ ଯେଉଁଟା ମୋର ମାନସିକତାକୁ ଦୂଷିତ କରିବ ଖରାପ କରିବ ବିକୃତ କରିବ ସମସ୍ତଙ୍କ ପ୍ରତି ଦୃଷ୍ଟିବୃତ୍ତି ମୋର ଖରାପ ହୋଇଯିବ ମୋ ମା ଭଉଣୀ ଯିଏ ନିଜର ଯଦି ମୁଁ ଏମିତିଆ ଜିନିଷ ଦେଖିବି ଚିତ୍ର ଫଟୋ ତାହେଲେ ତାଙ୍କ ଉପରେ ମୋର ସେଇ ଯେଉଁ ସଂଯମତାର ଦୃଷ୍ଟି ଯେଉଁ ସ୍ନେହ ସମ୍ମାନର ଦୃଷ୍ଟି ସେଥିରେ ମୋତେ ବାଧା ପଡ଼ିବ
ତେଣୁ ଏଗୁଡ଼ା ନ ଭାବି ମୁଁ ଏଇ ଚକ୍ଷୁକୁ ମଧ୍ୟ ଟିକିଏ ସ୍ଥୂଳ ଚକ୍ଷୁକୁ ମଧ୍ୟ ମୋର ସଂଯମତା ନାହିଁ, ତ୍ୟାଗବୃତ୍ତି ନାହିଁ, କ'ଣ ଦେଖିବି କ'ଣ ନ ଦେଖିବି ଗୋଟେ ମୋ ଜୀବନକୁ ସୁଗତ, କାରଣ ଯାହା ଦେଖିଲି ଏଗୁଡ଼ିକ ତ ଝରକା ନା, ଖିଡ଼ିକି ଗେଟ୍ କବାଟ, ଏଇ ଦ୍ୱାର ଦେଶ ଦେଇ ଆଖି ଦେଇ ଯାହା ଶୁଣୁଛି, କାନ ଦେଇ ମୁଖ ଦ୍ୱାରା ଯାହା କହୁଛି ରେସ୍ପଣ୍ଡ କରୁଛି, କିଏ କ'ଣ କହିଲେ ମୁଁ ଜବାବ ଦେଉଛି ତାଙ୍କ କଥାଟାକୁ ଶୁଣିସାରିକି ଆଘ୍ରାଣ ବି କରୁଛେ, ହଁ ହଁ, ତେଣୁ ଏଇସବୁ ଜିନିଷ ଗୁଡ଼ା ମୁଁ ଏଇ କର୍ମ ଇନ୍ଦ୍ରିୟର ଯେଉଁ ସଂଯମତା ଦରକାର, ତ୍ୟାଗ ଦରକାର, ସନ୍ନ୍ୟାସ ଦରକାର, ଘର ଗୃହସ୍ଥରେ ଥାଇ ଜୀବନ ଜଞ୍ଜାଳରେ ଥାଇ ମୁଁ ଭୀରୁ ହେଇ ପଳାତକ ହେଇ କୁଆଡ଼େ ଚାଲିଯିବିନି, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେପରି ପ୍ରେରଣା ଦେଉନି, ଇଏ ଶିଖଉଛି ତୁମେ ତ୍ୟାଗପୂତ ଜୀବନ, ପବିତ୍ର ଜୀବନ ସେଇ ଘର ଗୃହସ୍ଥରେ ରହି ଯେତେ କମ୍ରେ ଚଳିପାରିବ ସନ୍ତୁଷ୍ଟତାର ସହିତ ରହି ସମସ୍ତଙ୍କୁ ସୁଖ ଶାନ୍ତି ଦିଅ, କିନ୍ତୁ ତୁମେ ସନ୍ନ୍ୟାସ ବ୍ରତ କରିବା ଦରକାର ନାହିଁ। ଭଉଣୀ ଲାଷ୍ଟ ପ୍ରଶ୍ନ, ବହୁତ ସଂକ୍ଷିପରେ ଆପଣ ଆକୁ ଉତ୍ତର ଦେବେ। ଏଇ କେତେବେଳେ ମନବୃତ୍ତି ଆସୁଛି ଏଇ ଜଞ୍ଜାଳକୁ ଦେଖିକି ଭୟଭୀତ ହେଇକି ଯେଉଁ ପଳାୟନ ପନ୍ଥୀ କୁହାହେଉଛି, କୌଣସି ଆଡ଼େ ମନୁଷ୍ୟ ଅନ୍ୟ କୌଣସି ପନ୍ଥା ପାଉନି, ଭୀତତ୍ରସ୍ତ ଅବସ୍ଥାରେ ଶେଷକୁ ଭାବୁଛି ମୁଁ ଶରୀରଟାକୁ ଯଦି ତ୍ୟାଗ କରିଦିଏ ତାହେଲେ ସବୁଥିରୁ ମୋତେ ମୁକ୍ତି ମିଳିଯିବ, ଏଇଟା କେତେ ଯଥାର୍ଥତା? ଏଇ ପ୍ରକାର ମନବୃତ୍ତି ଯେଉଁମାନେ ରଖୁଛନ୍ତି ତାଙ୍କ ପ୍ରତି ଆପଣଙ୍କର ମାର୍ଗଦର୍ଶନ କ'ଣ? ପ୍ରକୃତରେ ଆଜିକାଲି ଯେଉଁ ପ୍ରକାର କମ୍ପିଟିଟିଭ ଦୁନିଆ ଚାଲିଛି, ପ୍ରତିଯୋଗିତାମୂଳକ ଜୀବନ ଚାଲିଛି, ଆମେ ବେଳେବେଳେ ବିତସ୍ପୃହ ହୋଇଯାଉଛେ, ବିତୃଷ୍ଣା ଆସୁଛି, ବଡ଼ ଶକ୍ତିହୀନ ଅନୁଭବ କରୁଛେ, ଆଉ ତାକୁ ଆଡ଼ଜଷ୍ଟ କରିକି ଚଳେଇ ପାରିବି ବୋଲି ନିଜ ଉପରେ ଆତ୍ମବିଶ୍ୱାସ ରହୁନି, ସେଇଟା ପ୍ରକୃତରେ ବୈରାଗ୍ୟ ନୁହେଁ, କିନ୍ତୁ ଗୋଟେ ବିତୃଷ୍ଣା, ଗୋଟେ ବିଷାଦ, ଦୁଃଖ ଆସିଯାଉଛି, ଭାଙ୍ଗି ପଡ଼ୁଛି, ଶକ୍ତିହୀନ ଅନୁଭବ କରୁଛି, ତେବେ ଭାବୁଛି ତା ଅପେକ୍ଷା ବରଂ ଜୀବଘାତ କରିଦେବା, ସୁଇସାଇଡ୍ କରିଦେବା ଭଲ, କିନ୍ତୁ ମୋର ସବୁବେଳେ ମନେ ରଖିବା ଉଚିତ ଯେ ଏଇ ଜୀବଘାତ କରିଦେବା ଆମେ ମାନୁଛେ ମହାପାପ, ଜୀବଘାତ ମହାପାପ, ଯେଉଁ କର୍ମଟି କଲି କର୍ମର ଗୋଟିଏ ତ୍ରିକାଳଦର୍ଶୀ ଯଦି ଭାବିବି, ଯେଉଁ କର୍ମଟି କଲି ତା ପରବର୍ତ୍ତୀ ପରିଣାମ କ'ଣ ହେବ, ଭଗବାନ ଯେଉଁ ଜୀବନ ଦେଇଥିଲେ ନ୍ୟାଚୁରାଲ, ତା'ର ଯେତିକି ବର୍ଷ ବଞ୍ଚିବାର ଧରିକି ଆସିଥିଲା ଆୟୁ, ମୁଁ ଜବରଦସ୍ତି ଗୋଟେ ଏପରି ସଂକଳ୍ପ ଆସିଲା ଜୋର୍ରେ ଯେ ମୁଁ ଜବରଦସ୍ତି ତାକୁ କ୍ଷତ ମାନେ ନଷ୍ଟଭ୍ରଷ୍ଟ କରିଦେଲି, ତାହେଲେ ମୋତେ ପରବର୍ତ୍ତୀ ସମୟରେ ପରଜନ୍ମ ମିଳିବ ତ? ମୁଁ ସେଇ ଅତୃପ୍ତ ଆତ୍ମା ହେଇ କୁଆଡ଼େ ପ୍ରେତାତ୍ମା ହେଇ ବୁଲିବିନି ତ? ପୁଣି କାହା କାହା ଶରୀର ଭିତରେ କେତେବେଳେ ଯଦି ଟିକେ ଦୁର୍ବଳ ଆତ୍ମା ଥିବ ମୁଁ କାହା ଘରେ ପ୍ରବେଶ କରିଯିବିନି ତ? ଶରୀର ରୂପକ ଘରେ ପ୍ରବେଶ କରି ପୁଣି ସେଠି ବହୁତ ପ୍ରକାରର ଭୟ ଦେଖେଇ ଗୁଣି ଗାରେଡ଼ି କରି ପୁଣି, ତେଣୁ ମୋର ପରବର୍ତ୍ତୀ ଜୀବନ କ'ଣ ହେବ? ମୁଁ ଯେଉଁ ପ୍ରକାର ଘଟଣା କରିବି, ମୋର ଯେଉଁ ପରିବାର ବର୍ଗ, ମିତ୍ର, ସମ୍ବନ୍ଧୀ, ଫ୍ରେଣ୍ଡ ସର୍କଲ ଯିଏ ଅଛନ୍ତି, ତାଙ୍କର ମୋ ଉପରେ କ'ଣ କିଛି ଅନ୍ତରରୁ ଆଶୀର୍ବାଦ ଆସିବ, ସ୍ନେହ ରହିବ, ସନ୍ତୁଷ୍ଟି ରହିବ? ସେମାନେ ମୋତେ ବହୁତ ଦୁଃଖୀ ହେବେ ଏବଂ ଛି ଛାକର କରିବେ, ତେଣୁ ମୋର ଆତ୍ମଶକ୍ତି ବଢ଼େଇବି, ଗୁଣକୁ ବଢ଼େଇବି, ଧୈର୍ଯ୍ୟ ରଖିବି ଏବଂ ଯେତିକି ହେଇପାରିବ କରିବି, ଲୋଭ କରିକିରି ସବୁ କରିପକେଇବି, ବହୁତ କିଛି କରିବି ସେମିତି ଭାବିବିନି, ଆଉ ନିଜର ଶକ୍ତି ଅନୁସାରେ ମୁଁ ସନ୍ତୁଷ୍ଟ ରହିବି, ମୋର ତ୍ୟାଗ ମନବୃତ୍ତିକୁ ଧାରଣ କରି ମୁଁ ସଂସାରରେ ଥାଇ ଭଗବାନ ଯେଉଁ ଦୁର୍ଲଭ ଜୀବନ ଦେଇଛନ୍ତି ତାକୁ ମୁଁ ତ ଜୀବନଟାକୁ ନଷ୍ଟ କରିଦେଇପାରେ କିନ୍ତୁ ଜୀବନଟାକୁ ଗଢ଼ିପାରିବିନି, ଯେଉଁଟା ମୋ ହାତରେ ନାହିଁ ଭଗବାନ ଦେଇଛନ୍ତି, ଡ୍ରାମା କଲ୍ୟାଣକାରୀ ମା ଦେଇଛି, ତେଣୁ ତାକୁ ଖୁସି ଖୁସିରେ କିପରି ଜୀବନ ଜୀବି ସେ କଳାଟିକୁ ବରଂ ଶିଖିବି, କିଛି ଗୁଣ ଆହରଣ କରିବି, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାନ୍ନିଧ୍ୟକୁ ଆସିବି ବା ବଡ଼ ବଡ଼ ମହାପୁରୁଷମାନଙ୍କ ସାନ୍ନିଧ୍ୟକୁ ଆସି କିଛି ଶକ୍ତି ନେବି, ତାଙ୍କଠାରୁ କିଛି ଦିଗ୍ଦର୍ଶନ ନେବି। ଭଉଣୀ, ତ୍ୟାଗ ଉପରେ ଯେଉଁ ପରିଭାଷା ଆଜି ଆପଣ ଆମ ସମସ୍ତଙ୍କୁ ଶିଖେଇଲେ ବହୁତ ସୁନ୍ଦର କଥା, ମନ ଲାଖି ଆପଣଙ୍କର ବହୁମୂଲ୍ୟ ସମୟର ଏଇ ଯେଉଁ ଅବଦାନ, ଆମେ ନିଶ୍ଚୟ ଏହାର ଫାଇଦା ଉଠାଇବୁ, ଆକୁ ନିଜ ଜୀବନରେ ଲଗାଇବୁ ଏବଂ ଜୀବନର ମାର୍ଗଦର୍ଶନ ଯେଉଁ ଆପଣଙ୍କର ପ୍ରେରଣା ନିଶ୍ଚୟ ଚରିତାର୍ଥ କରିବୁ। ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି। ଦର୍ଶକ ବନ୍ଧୁ, ଆଜିର ବିଷୟ ଥିଲା ତ୍ୟାଗ। ତ୍ୟାଗରୁ ଆମେ ଏହା ଶିଖିଲେ ଜୀବନରେ ତ୍ୟାଗ କରିବା ନିଜର ମନବିକାରକୁ, କିନ୍ତୁ କୌଣସି ପଥଭ୍ରଷ୍ଟ ହୋଇ ନିଜର କର୍ତ୍ତବ୍ୟ ପରାୟଣରୁ ପଳାୟନପନ୍ଥୀ ହୋଇ ସଂସାରକୁ ତ୍ୟାଗ କରିବା ଏହା ଶ୍ରେଷ୍ଠତର ତ୍ୟାଗ ନୁହେଁ। ତେଣୁ ଆଜିର ପର୍ଯ୍ୟାୟ ଆମ ସମସ୍ତଙ୍କ ପାଇଁ
ଭଲ ଶିକ୍ଷା ଦେଇଛି। ଏଇଭଳି ଆଗାମୀ ଅଧ୍ୟାୟରେ ମଧ୍ୟ ଆମେ କୌଣସି ଅନ୍ୟ ଗୁଣକୁ ନେଇ ଆସିବୁ ଆପଣଙ୍କ ସମ୍ମୁଖରୁ। ସମୟର ସୀମା ସମାପ୍ତ, ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।